ଗଞ୍ଜେଇର ଅମରାବତୀ ଗଞ୍ଜାମ ଖୋଜାପଲ୍ଲୀରୁ ମିଳିଲା ଗଞ୍ଜେଇ ବାଦଶାହଙ୍କ ଖୋଜ। 8.5 kg ସୁନା, ନଗଦ 75 ଲକ୍ଷ ଟଙ୍କା ଜବତ। ଗଞ୍ଜାମ ଖଲିକୋଟ ଖୋଜାପଲ୍ଲୀ ଗାଁର ଗଞ୍ଜେଇ ମାଫିଆ ରଜନୀକାନ୍ତ ପଟ୍ଟନାୟକଙ୍କ ଘରୁ ଖାନତଲାସୀ ବେଳେ ଜଳକା ପୋଲିସ ଆଖି ଖୁସି ହୋଇଗଲା ଭଳି ସମ୍ପତ୍ତି ଜବତ କରିଛି ପୋଲିସ। ମଫସଲୀ ଗାଁରେ ନିଶା କାରବାରର ବିଶାଳ ନେଟୱାର୍କ ଚଳାଇଥିଲା ଏହି ନିଶା ସମ୍ରାଟ, ଆଉ ଠୁଳ କରିଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। 40 ବର୍ଷ ଧରି ଦକ୍ଷିଣ ଓଡ଼ିଶାରେ ପୁରା ନେଟୱାର୍କ ଚଳାଇଥିବା ରଜନୀକାନ୍ତ ଠୁଳ କରିଛି 8.5 kg ସୁନା ସହ ଅଖାରେ ଭର୍ତ୍ତି ହୋଇଥିବା ନଗଦ 75 ଲକ୍ଷ ଟଙ୍କା। ଏହା ସହ ଜବତ ହୋଇଛି 34 kg ଗଞ୍ଜେଇ ଏବଂ 10 kg ଅଫିମ। ଆଜି ଆମେ କୋର୍ଟକୁ ପ୍ରେୟାର କରିଛୁ ତାଙ୍କ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କ ଆଣିବା ପାଇଁ, ଯାହା ସେ କି ଆମେ ଯେଉଁ ତାଙ୍କ ନେଟୱାର୍କରେ ଅର୍ କିଏ ଲୋକ ସମ୍ପୃକ୍ତ ଥିଲେ ଯେଉଁଠି ଏତେ କ୍ୟାଶ ସେମାନେ ରଖିଛନ୍ତି ଅର୍ ଏତେ ସୁନା ରଖିଛନ୍ତି, ତାଙ୍କ ନେଟୱାର୍କ କିଏ ଲୋକ ଅଛନ୍ତି ତାଙ୍କ, ତା ଛଡ଼ା ତାଙ୍କ ଯେଉଁ ପୁଅ ଅଛନ୍ତି ତାଙ୍କ ବି ଡାକା ହେଇଛି ଅର୍ ସେ ବିଷୟରେ ବି ଆମେ ପଚରାପଚରି କରିବୁ। ଫାଇନାନ୍ସିଆଲ ଇନ୍ଭେଷ୍ଟିଗେସନ୍ ପାର୍ଟରେ ତାଙ୍କ ଜମିନ ଅର୍ ବ୍ୟାଙ୍କ ଆକାଉଣ୍ଟସ୍ ଅର୍ ତାଙ୍କ ରିଲେଟିଭ୍ସ ମାନେ ବି ଯିଏ ଅଛନ୍ତି ତାଙ୍କ ବି ବିଷୟରେ ଆମେ ଜାନକାରୀ ଇକଠା କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛୁ। ଏବେ ଶୁଣନ୍ତୁ କେମିତି ଗଞ୍ଜେଇ କାରବାରରୁ କୁବେର ହେଲା ରଜନୀକାନ୍ତ। ପ୍ରଥମେ ଗଞ୍ଜେଇ କାରବାର, ଏହାପରେ ସୁଧ ବ୍ୟବସାୟ, ପ୍ରତିବଦଳରେ ବନ୍ଧକ ରଖୁଥିଲା ସୁନା। କେବଳ ଏତିକି ନୁହେଁ, ରଜନୀକାନ୍ତ ପୁଅ ନାଁରେ ରହିଛି 6 ବ୍ୟାଙ୍କ ଆକାଉଣ୍ଟ ଯାହାର ଯାଞ୍ଚ କରୁଛି ପୋଲିସ। ଏହା ସହ ଜମି ଘର ସମ୍ପତ୍ତି ଆକଳନ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପାଇଁ 3 ଟିମ୍ ଗଠନ ହେବା ସହ ଗୋଟିଏ ଟିମ୍ ଭୁବନେଶ୍ୱରରେ ତଦନ୍ତ କରୁଛି। ଗଞ୍ଜେଇ ଆଣୁଥିବା କନ୍ଧମାଳ ଜିଲ୍ଲାର ପୋଲିସକୁ ମଧ୍ୟ ତଦନ୍ତରେ ସହଯୋଗ ପାଇଁ ଅନୁରୋଧ କରାଯାଇଛି। ଏହାକୁ ଦେଖିବାକୁ ଗଲେ ଜଣାପଡ଼ୁଛି ଇଏ ଏକ ଚୋର ସାମ୍ରାଜ୍ୟର ବାଦଶାହ ଥିଲେ ଏବଂ ଅତି ନିକଟରେ ଖଲିକୋଟ ଥାନାଠୁ ଅନତି ଦୂରରେ ଦୀପତଳ ଅନ୍ଧାର ପରି କିପରି ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ଜାଣିପାରିଲା ନାହିଁ, ଇଏ ଏକ ଆଶ୍ଚର୍ଯ୍ୟଜନକ ବିଷୟ ଲାଗୁଛି। କୌଣସି ଗୋଟିଏ ବ୍ୟକ୍ତି ଏତେ ଗୁଡ଼ିଏ ସାମ୍ରାଜ୍ୟ ଏକାକୀ ଭାବେ ବିସ୍ତାର କରିପାରିବ ନାହିଁ, ନିଶ୍ଚିତ ରୂପେ ଏଥିରେ ୟାର ପଛରେ ଗୋଟେ ରାକେଟ୍ ଅଛି, ୟାକୁ ତଦନ୍ତ ସାପେକ୍ଷ ରହିଛି। ତାଙ୍କର ଭଳିଆ 50 ବାଦଶାହ ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ଗଞ୍ଜାମ ଜିଲ୍ଲା ବିଶେଷ କରି ବରହମପୁର ସହର ଏବଂ ବରହମପୁର ସହରର ଆଖପାଖ ଅଞ୍ଚଳ ଗଞ୍ଜେଇର ଅମରାବତୀ ହୋଇଯାଇଛି, ଗଞ୍ଜେଇ ବ୍ୟବସାୟର ଅମରାବତୀ ହୋଇଯାଇଛି। ଶହ ଶହ ଲୋକ ଗଞ୍ଜେଇ ବ୍ୟବସାୟ ସହିତ ସମ୍ପୃକ୍ତ, ଶହ ଶହ ଲୋକ ଗଞ୍ଜେଇ ବ୍ୟବହାର କରୁଛନ୍ତି, ତେଣୁ ସମସ୍ତଙ୍କୁ ଧରିବା କଥା। ଆଉ ଇଏ ଯେ ହଠାତ୍ ଧରା ପଡ଼ିଗଲା ଏବଂ ପୋଲିସ ଯେ ହଠାତ୍ କରିଦେଲା ନାହିଁ, ପୋଲିସର ସହାୟତାରେ ପୋଲିସର ନେକ୍ସେସ୍ରେ ଖଲିକୋଟ ଅଞ୍ଚଳରେ ଗଞ୍ଜେଇକୁ ସିଏ ଅତି ଓପନ୍ଲି ବ୍ୟବସାୟ କରୁଥିଲା, ଏପରିକି ବିଭିନ୍ନ ଅଫିସରମାନଙ୍କୁ ମଧ୍ୟ ଧରିକି କରୁଥିଲା, ଯାହାଫଳରେ 10 ବର୍ଷ ଭିତରେ ସିଏ କୋଟି କୋଟି ଟଙ୍କାର ମାଲିକ ହୋଇଛି। ପ୍ରଶ୍ନ ଉଠୁଛି, ମଫସଲ ଗାଁରେ କେମିତି 40 ବର୍ଷ ଧରି ଚାଲିଥିଲା ଗଞ୍ଜେଇ ବ୍ୟବସାୟ? କେବଳ ରଜନୀକାନ୍ତ ନା ଗଞ୍ଜେଇ ଚୋରା ଚାଲାଣ ପଛରେ କାମ କରୁଛି ବଡ଼ ରାକେଟ? ରଜନୀକାନ୍ତଙ୍କୁ କେଉଁ ବାହୁବଳି ଦେଉଥିଲେ ସୁରକ୍ଷା? ରଜନୀକାନ୍ତ ସହ ଆଉ କେଉଁମାନେ ସମ୍ପୃକ୍ତ? କେବଳ ରାଜ୍ୟ ଭିତରେ ନା ବାହାରକୁ ଲମ୍ବିଛି ଗଞ୍ଜେଇ ଚେର? ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।